ଦେଖନ୍ତୁ ସାଙ୍ଗମାନେ ବହୁତ ଭଲସେ ନାଚୁଛନ୍ତି ଝିଅମାନେ ତାଙ୍କର ସମସ୍ତ ବନ୍ଧୁବାନ୍ଧବ ଝିଅ ସମସ୍ତେ ଆସନ୍ତି ଆମ ଗାଁକୁ ଦେଖିବା ଲାଗି। ଆଉ ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର ନାଚୁଛନ୍ତି ଦେଖ, ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆମର ଯେତେ ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି ଦେଖିବାକୁ। ଏଇଟା ଆମ ଗାଁରେ ବର୍ଷକୁ ଥରୁଟେ ଏଇ ପର୍ବ ପଡ଼େ, ଆଉ ବହୁତ ଭଲ ଲାଗେ। ସମସ୍ତେ ଆସନ୍ତି ଦେଖିବା ଲାଗି ଆଉ ଦେଖନ୍ତି, ଆଉ ବହୁତ ଭଲ କି ସେମାନେ ଗୋପାଳ ଭାଇମାନେ କେମିତି ନାଚୁଛନ୍ତି ଦେଖ। ଛୋଟ ଛୋଟ ପିଲା ବି ବହୁତ ବଢ଼ିଆ ନାଚନ୍ତି। ବହୁତ ଲୋକ ଯାଆନ୍ତି ନାଚିବା ପାଇଁ, ବହୁତ ଡାଳି ଯାଏ। ସମସ୍ତେ କେତେ ବଢ଼ିଆ ନାଚୁଛନ୍ତି। ଆଉ ଗୋପାଳମାନଙ୍କର ବଡ଼ ପର୍ବ ଏଇଟା, ଆଉ ବହୁତ ଲୋକ ସେମାନେ।